କିଛି ଏନ୍ତା ଲୋକ ବି ଅଛନ୍ ମୋର ସାମ୍ନାନୁ କିଛି କହି ନା ପା ଯେ ମୋର ପୟାଡ଼େ ଭୁକ୍ସ ଆରେ ମୋର ଭାଇ ଯେନ୍ ମାନେ ବି ଭୁକ୍ସ ଆଗାଡ଼େ ଭୁକବାର ଚେଷ୍ଟା କର ପୟାଡ଼େ ଭୁକିଲେ କିଛି ନେବି ରେ ନାଇ ଗେଲି ରାଗ ହେଇ ଗେଣ୍ଡ ଖେଇ କାକେ ନାଇ ପେଲି ୱାନ୍ ୱାନ୍ ଫେସ୍ ହେ ମୁଁ ନାଇ ମାରସୁ ଛୁରୀ ଖତରା ରକତ ନୁ କାଏ ଯେ ଖୁନ ସମ୍ବଲପୁରୀ ସ୍ୱାଗ କଣା ଦେଖା ମୁଁ ଷ୍ଟାଇଲିଶ ବାବା ବୁଇ ଝଗଡ଼ା